ଏହାରେ ଅନେକ ପୋଷକ ତତ୍ତ୍ୱ ଭରି ରହିଛି, ଏଣୁ ଲୋକମାନେ ଚିନି ବଦଳରେ ଗୁଡ଼ ଖାଇବାକୁ ଅଧିକ ପସନ୍ଦ କରିଥାନ୍ତି। ଆୟୁର୍ବେଦରେ ଅନେକ ରୋଗରୁ ମୁକ୍ତି ପାଇଁ ଗୁଡ଼ ଖାଇବାକୁ ପରାମର୍ଶ ଦିଆଯାଇଛି। ଖାସ୍ କରି ମାଇଗ୍ରେନ୍, ବଦହଜମି, ମୁଣ୍ଡ ବୁଲାଇବା ଆଦି ସମସ୍ୟା ଥିଲେ ଗୁଡ଼ ଖାଇବାକୁ କୁହାଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗୁଡ଼ ସ୍ୱାସ୍ଥ୍ୟ ପାଇଁ ଯେତିକି ଲାଭକାରୀ ହୋଇଥାଏ ସେତିକି କ୍ଷତିକାରକ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁଡ଼ ଖାଇଲେ କି କି କ୍ଷତି ହୋଇଥାଏ। ଗୁଡ଼ ଖାଇବା ଦ୍ୱାରା ଶରୀରର ଓଜନ ବଢ଼ିଥାଏ, ଏଣୁ ଯେଉଁମାନେ ଡାଏଟିଂ କରୁଛନ୍ତି ସେମାନେ କଦାପି ଗୁଡ଼ ଖାଆନ୍ତୁ ନାହିଁ। ଗୁଡ଼ ଖାଇବା ଦ୍ୱାରା ବ୍ଲଡ୍ ସୁଗାର ବଢ଼ିଥାଏ, କାରଣ 10 ଗ୍ରାମ ଗୁଡ଼ରେ ପ୍ରାୟ 9.7 ଗ୍ରାମ ସୁଗାର ରହିଥାଏ। ଠିକ୍ ଭାବେ ଗୁଡ଼ ତିଆରି ହୋଇନଥିଲେ ଏହାକୁ ଖାଇବା ପରେ ପେଟରେ ପୋକ ହୋଇଯାଆନ୍ତି। ତାଜା ଗୁଡ଼ ଖାଇବା ଦ୍ୱାରା ବଦହଜମି ଓ ପେଟ ଖରାପ ହେବାର ଆଶଙ୍କା ରହିଥାଏ। ଖରାଦିନେ ଗୁଡ଼ ଖାଇଲେ ନାକରୁ ରକ୍ତ ପଡ଼େ, ସେହିଭଳି ମାଛ ସହ ଗୁଡ଼ ଖାଇଲେ ଫୁଡ୍ ପଏଜନିଂ ହେବାର ଆଶଙ୍କା ରହିଛି।